नमस्कार, ମୁଁ ପୁଷ୍ପାଞ୍ଜଳି ରାଉତ ଢେଙ୍କାନାଳରୁ। ବରା ଦିବସ ଏପ୍ରିଲ 7କୁ ଆମେ ବରା ଦିବସ ଭାବେ ପାଳନ କରୁ। ସେଇ ଢେଙ୍କାନାଳ ବରାକୁ ନେଇ ଆସନ୍ତୁ ଆପଣଙ୍କୁ ମୁଁ ଗୋଟିଏ କବିତା ଆବୃତ୍ତି କରି ଶୁଣେଇବି। ଆଶା କରୁଛି କବିତାଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଆସନ୍ତୁ ମୋର ସ୍ୱତନ୍ତ୍ର ଢେଙ୍କାନାଳ ବରାକୁ ନେଇ ମୋର କବିତାଟି ଶୁଣିନେବା। ମଗଜି ଲଡ଼ୁ ସାଥିରେ ବିରି ବରା ପ୍ରସିଦ୍ଧ ହୋଇଛି ଜଗତ ସାରା। ମୋ ଢେଙ୍କାନାଳର ଗର୍ବ ଗୌରବ, ଖାଦ୍ୟ ଆଣିଦେଲା ସତେ ବୈଭବ। ରାଜାଙ୍କ ଶରଧା ଢେଙ୍କାନାଳ ବରା, ନରେ ପ୍ରସ୍ତୁତ ଦିଅଙ୍କ ପାଇଁ ବରା। କୁଞ୍ଜ ସାହୁ ବରା ପାଇଛା ପାଛିଆ, ବରାର ମହକ ଢେଙ୍କାନାଳ ସାରା। କୁଞ୍ଜ ସାହୁ ବରା ପାଇଛା ପାଛିଆ, ବରାର ମହକ ଢେଙ୍କାନାଳ ସାରା। ପର୍ବପର୍ବାଣୀ ଯାନି ଯାତରା, ଆଗ ଖୋଜା ପଡ଼େ ଘୁଗୁନି ବରା। ପର୍ବପର୍ବାଣୀ ଯାନି ଯାତରା, ଆଗ ଖୋଜା ପଡ଼େ ଘୁଗୁନିକୁ ବରା। ଢେଙ୍କାନାଳ ବରା ସୁଆଦ ନିଆରା, କେଉଁଠି ମିଳେନା ତା ମହକ ପରା। ବିରି ଚାଉଳର ଭାଗ ମାପ ନେଇ, ପ୍ରସିଦ୍ଧ ବରା ନାମ ଅଛିଟି ବହି। ବିରି ଚାଉଳର ଭାଗ ମାପ ନେଇ, ପ୍ରସିଦ୍ଧି ବରା ନାମ ଅଛିଟି ବହି। ସାରା ଓଡ଼ିଶାରେ ଅଟେ ପ୍ରସିଦ୍ଧ, ଢେଙ୍କାନାଳ ବରା ଶୁଦ୍ଧ ଓ ସ୍ୱାଦିଷ୍ଟ। ସାରା ଓଡ଼ିଶାରେ ଅଟେ ପ୍ରସିଦ୍ଧ, ଢେଙ୍କାନାଳ ବରା ଶୁଦ୍ଧ ଓ ସ୍ୱାଦିଷ୍ଟ। ଏପ୍ରିଲ 7 ବରାର ଦିବସ, ପାଳନ କରିବା ହୋଇ ହରଷ। ଏପ୍ରିଲ 7 ବରାର ଦିବସ, ପାଳନ କରିବା ହୋଇ ହରଷ। ପଖାଳ ସାଥିରେ ବରାକୁ ଖୋଜା, ଖାଆନ୍ତି ପୂର୍ବଜ ଲାଗଇ ମଜା। ଧୀରେ ଧୀରେ ବଢ଼େ ବରା ଚାହିଦା, ସବୁରି ପସନ୍ଦ ଢେଙ୍କାନାଳ ବରା। ଯେତେ ଖାଇଲେ ବି ମନ ଭରେ ନାହିଁ, ନିଆର ବାସ ତା ମନ ନିଏ ମୋହି। ସମସ୍ତଙ୍କୁ ମୋର ଏତିକି ମାଗୁଣି, ସମସ୍ତଙ୍କୁ ମୋର ଏତିକି ମାଗୁଣି, ଢେଙ୍କାନାଳ ଆସି ବରା ଭୁଲିବେନି। ପ୍ରସିଦ୍ଧ ବରା ଓ ବିଖ୍ୟାତ ବରା, କୁଞ୍ଜ ସାହୁ ଛକେ ଦୋକାନ ପରା। ପ୍ରସିଦ୍ଧ ବରା ଓ ବିଖ୍ୟାତ ବରା, କୁଞ୍ଜ ସାହୁ ଛକେ ଦୋକାନ ପରା। ଖାଇ ଖୁଆଇଲେ ଢେଙ୍କାନାଳ ବରା, ତେବେ ଜାଣିବେ ତା ସୁଆଦ ନିଆରା। ତେବେ ଜାଣିବେ ତା ସୁଆଦ ନିଆରା। ଧନ୍ୟବାଦ। ମୋ କବିତାଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ। ରହୁଛି। ଜଗତର ମଙ୍ଗଳ ହେଉ, ସଂସାରର କଲ୍ୟାଣ ହେଉ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଧନ୍ୟବାଦ।